ଦେବଦୂତ ପ୍ରସ୍ଥାନ କଲେ। ରାଜା ବର ପାଇଗଲେ, ଭାରି ଖୁସି ହେଇଗଲେ। ସେଦିନ ରାତିରେ ତାଙ୍କୁ ନିଦ ହେଲା ନାହିଁ। ତେଣୁ ସେ ପଲଙ୍କ ଉପରେ ଶୋଇ ରାତି ବିତେଇଲେ। ଏମିତି ଭାବୁ ଭାବୁ ନିଦ ହେଇଯାଇଛି। ହଠାତ୍ ସକାଳ ଯେତେବେଳେ ଉଠିଲେ, ଉଠିକି ପଲଙ୍କ ଯେତେବେଳେ ଉଠିଲେ, ପଲଙ୍କ ଯେଉଁ ବାଡ଼ଟା ଅଛି ଧରିଦେଲେ, ହାତ ପକାଇଦେଲେ। ହଠାତ୍ ସାରା ପଲଙ୍କଟା ସୁନା ହେଇଗଲା। ରାଜା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଦେବଦୂତଙ୍କ ବର କ'ଣ ସତ ହେଇଗଲା? ପ୍ରକୃତରେ ଦେବଦୂତ ମୋ ପ୍ରତି କୃପା କରିଛନ୍ତି। ସୁନା ହେଇଗଲା। ସେ ଆନନ୍ଦରେ ଗଦଗଦ ହେଇଗଲେ। ତାଙ୍କ ବିଛଣା, ଗଦି, ତକିଆ ଯାହା ସବୁ ଥିଲା, ବେଡସିଟ୍ ସବୁ ଛୁଇଁଦେଲେ। ସବୁ ସୁନା ହେଇଗଲା। ସେ ଘରେ ଯାହା ଯାହା ଜିନିଷ ଥିଲା ସବୁ ଛୁଇଁ ପକାଇଲେ। ସବୁ ସୁନା ହେଇଗଲା। ତାପରେ ରାଜା ଖୁସିରେ ବଗିଚା ଆଡ଼କୁ ଗଲେ। ତାଙ୍କର ଯେଉଁ ସବୁ ଫୁଲ ଫୁଟିଥିଲା, ସୁନ୍ଦର ସୁନ୍ଦର ଫୁଲ, ବାସ୍ନାଯୁକ୍ତ ଫୁଲ, ତାକୁ ସବୁ ଛୁଇଁ ପକେଇଲେ। ସେ ବି ସୁନା ହେଇଗଲା। ରାଜା ଖୁସିରେ ପୁରା ଗଦଗଦ। ରାଜା ହଉ, ଏବେ ମୁଁ ଯାହା ଇଚ୍ଛା କରିବି ସେଇଆ ହବ। ମୋର ଅନେକ ସୁନା ହେଇଯିବ। ମୋ ପାଖରେ ପୁରା ସୁନା ହିଁ ସୁନା ହେବ। ତାପରେ ତାଙ୍କର ବ୍ରେକଫାଷ୍ଟ ଟାଇମ୍ ହେଲା, ଖାଇବା ଟାଇମ୍ ହେଲା। ତାଙ୍କୁ ଭୋକ ଲାଗିଲା। ତେଣୁ ତାଙ୍କର ଗୋଟିଏ ମାତ୍ର ଝିଅ ଥିଲା। ସେ ଝିଅକୁ ଡାକିଲେ, ଝିଅ ମୋ ପାଇଁ ଗୋଟେ ଗ୍ଲାସ ପାଣି ଆଉ କିଛି ଖାଇବା ନେଇକି ଆ। ଝିଅ ଖାଇବା ନେଇକି ଆସିଲା ଏବଂ ପାଣି ଗ୍ଲାସ ଯେତେବେଳେ ରାଜାଙ୍କୁ ବଳିଦେଇଛି, ରାଜା ପାଣି ଗ୍ଲାସ ଧରିନେଲେ ଏବଂ ପାଣି ଗ୍ଲାସଟି ସୁନା ହେଇଗଲା। ସେ ପାଣିଟି ବି ସୁନା ହେଇଗଲା। ତାପରେ ରାଜା ଖାଦ୍ୟ ପଦାର୍ଥ ଯେଉଁ ଥାଳିରେ ଆଣିଥିଲେ ତାକୁ ଛୁଇଁଦେଲେ, ସୁନା ହେଇଗଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ସବୁ ସୁନା ହେଇଯାଉଛି? ତାପରେ ଝିଅକୁ ଏମିତି କହିଲେ, ହଉ ତୁ ଯା। ଛୁଇଁଦେଲେ, ଝିଅ ବି ସୁନା ହେଇଗଲା। ସେ ଫ୍ରିଜ ପୁରା ଷ୍ଟାଚ୍ୟୁ ହେଇକି ରହିଗଲା ସୁନା। ପୁରା ଝିଅ ସୁନା, ବର୍ତ୍ତମାନ ଖାଦ୍ୟ ସୁନା, ଯାହାକୁ ଛୁଉଁଛନ୍ତି ସୁନା। ତାକୁ ଯେଉଁ ଭୋକ ଲାଗିଥିଲା ସେ ଖାଇବେ କ'ଣ? ପୁରା ଚିନ୍ତାର ଉବୁଟୁବୁ ହେଇଗଲେ ଏବଂ ଗୋଟିଏ ମାତ୍ର ଅଲିଗଲି ଝିଅ, ଯିଏକି ବର୍ତ୍ତମାନ ସୁନାର ମୂର୍ତ୍ତି, ନିର୍ଜୀବ ବସ୍ତୁ। ରାଜାଙ୍କର ବଡ଼ ମନ ଦୁଃଖ ହେଲା। କ'ଣ ବରଟି ମାଗି ସେ ଭୁଲ କରିଦେଇଛନ୍ତି? କ'ଣ ସେ ଆଉ ଖାଇବାକୁ ପାଇବେ ନାହିଁ? କ'ଣ ସେ ତାଙ୍କର ଏକମାତ୍ର ଅଲିଗଲି ଝିଅକୁ ଫେରି ପାଇବେ ନାହିଁ? ଏଇ ପ୍ରଶ୍ନରେ ଡୁବି ରହିଲେ। କ'ଣ କରିବେ, କ'ଣ କରିବେ? ସେ ଆଉ କିଛି ଉପାୟ ପାଇଲେ ନାହିଁ। ପୁଣି ଛୁଟିଗଲେ ତାଙ୍କର ସେଇ ରତ୍ନ ଭଣ୍ଡାରକୁ, ତାଙ୍କର ସେଇ କୋଷାଗାରକୁ। ସେ ପ୍ରାର୍ଥନା କଲେ, ହେ ପ୍ରଭୁ ମୋତେ ଦେଖା ଦିଅ। ହେ ପ୍ରଭୁ, ଯୋଉଠି ଥାଅ ନା କାହିଁ ମୋତେ ଅତି ଶୀଘ୍ର ଦେଖା ଦିଅ। ଏମିତି ତାଙ୍କ କ୍ରନ୍ଦନ ଦେବଦୂତ ଶୁଣିକି ଚାଲି ଆସିଲେ। କହିଲେ, କ'ଣ ହେଲା ବତ୍ସ? ତତେ ତ ବର ଦେଇଛି, ତୁ ତ ବହୁତ ଖୁସି ହେବା କଥା, ହେଲେ ଏବେ କାନ୍ଦୁଛୁ କାହିଁକି? ରାଜା କହିଲେ, ଆଜ୍ଞା, ହେ ମହାନ ଦେବଦୂତ, ଆପଣ କହିଥିବା କଥା ମୁଁ ବୁଝିପାରିଲି ନାହିଁ। ଆପଣ କହିଦେଲେ ଭାବିଚିନ୍ତି ବର ମାଗିବା ପାଇଁ, କିନ୍ତୁ ମୁଁ ଭୁଲ କରିଦେଲି। ମୁଁ ଯାହାକୁ ଛୁଉଁଛି ସୁନା ହେଇଯାଉଛି। ବର୍ତ୍ତମାନ ଖାଦ୍ୟକୁ ଛୁଇଁଲା ବେଳକୁ ସୁନା ହେଇଯାଉଛି ଏବଂ ମୋ ଝିଅଟା ବି ବର୍ତ୍ତମାନ ସୁନା ହେଇଯାଇଛି, ନିର୍ଜୀବ ବସ୍ତୁ ହେଇଯାଇଛି। ମୁଁ ବର୍ତ୍ତମାନ ଖାଇବାକୁ ପାଉନି। ମୋର ଏକମାତ୍ର ପ୍ରିୟର ଝିଅକୁ ମୁଁ ଫେରି ପାଉନି। କ'ଣ କରିବି କୁହନ୍ତୁ ପ୍ରଭୁ, କ'ଣ କରିବି କୁହନ୍ତୁ?